हेलो फ्रेंड्स, वेलकम टू आवर चैनल। मोर समस्त अगणित दर्शक मानक मोर प्रीति भरा नमस्कार। सांग माने आज मु किछि केटा गणितर प्रश्न नहीं आसी छी, चालन तो देखिबा आमे तार समाधान किपरि करूछु। पिले माने तो एठी गोटे प्रश्न देछि, गोटे गणन संख्या और तहार व्युत्क्रमर जोगफल होची दुई, तेबे संख्याटी केते आमको बाहर करिवा को देछि। चलो पिला माने एटा केमिति होची मु तुमको देखाई दउची। प्रथमे लेखिबा, मने करो एटा होची उत्तर करूछु, मने करो गणन संख्याटी, गणन संख्याटी समान आमर एक्स, ताहले तार कोई व्युत्क्रम, व्युत्क्रम माने एक्स रो व्युत्क्रम होची केते पिला माने एक्स ओ ताहार व्युत्क्रम समान वन बाय एक्स। एक्स व्युत्क्रम केते वन बाय एक्स कही, संख्याटी एवं तार व्युत्क्रमर समष्टि बा जोगफल होची दुई, ताहले संख्याटी आमर होची एक्स, व्युत्क्रम होची तार वन बाय एक्स, यही दुईटा को मिसाई देले कही आमर उत्तर केते हबो ना दुई हबो। ताहले जदि यार उत्तर दुई हला, ताहले एबे आमे आकु जोग करिवा, एक्स आ तले किछि नै माने केते अछि ना वन अछि, ताहले आर लस आगु हे जीव केते ना एक्स, ताहले एटा हे जीव केते ना एक्स प्लस वन इज इक्वल टू टू। तापर एठी हमर बाहर जीव केते ना एक्स प्लस वन इज इक्वल टू टू एक्स। एक्सटा एपटे गले जाए गुणन हो जाए, ये हरण अच्छे एपट गले गुणन हो, गुणन हो गला आमर टू एक्स। तापर एबे ए टू एक्सटा को एपट को नहीं पर आसवा, एक्स प्लस टू एक्स अच्छे एपट को आसे कौन हम माइनस टू एक्स, माइनस टू एक्स प्लस वन इज इक्वल टू जीरो। तापर देख पिला माने एटा होची एक्स माइनस वन रो होल स्क्वायर, एक्स माइनस वन रो आमर एटा होल स्क्वायर इज इक्वल टू जीरो। तापर आमर कौन एक्स माइनस वन एपटे स्क्वायर अच्छी, एबे आमे एपटे स्क्वायर उठेदे जीरो रो रूट ओवर होगा, ताहले जीरो रो रूट ओवर होगा आमर कौन आस माइनस वन इज इक्वल टू जीरो। ताहले माइनस वन टा एपटे कौन हो माइनस हो अच्छे सेपट गले कौन हो प्लस हो, एक्स इज इक्वल टू वन। यही भली भाव में आम ये गणितटी करपरिया, इम्प्लाइज दैट आउ समान चिन्ह सब जगार दबा को आमको बाउंड, तेणुक आम यही गणित को यह भाव में करी तुमको सहज लगी मत मो कमेंट बॉक्स रे लिखी जना, एमितिया आउरी मध्य गणित तुम पाखकु नहींकना आसुथिबे पिला माने। चलो देखिबा आमर दुई नंबर प्रश्न। पिला माने आमे आसी जाइछु आमर दुई नंबर प्रश्न रे, प्रश्नटी देइछि गोटिए आयत चित्रर दैर्घ्य ओ प्रस्थर अंतर तीन सेंटीमीटर, अंतर माने होउछि साङ माने फेडाण फल, ओ एहार क्षेत्रफल देइछि 108 वर्ग सेमी, हेले एहार दैर्घ्य केते पचारछि, एहार दैर्घ्य माने आयत चित्रर दैर्घ्य केते बोली पचारछि। चलो पिला माने एटार केमिति समाधान होउछि मु तुमको देखै देबि। प्रथमे आमे लेखिबा आयत चित्रर दैर्घ्य समान, आयत चित्रर दैर्घ्य समान होची एक्स, ताहले आयत चित्रर प्रस्थ केते ना वाई, ताहले आयत चित्रर दैर्घ्य आमे धरिले एक्स, प्रस्थ को धरिले वाई। ताहले एबे करिबा आयत चित्रर क्षेत्रफल, क्षेत्रफल समान एक्स इंटू वाई। आयत चित्रर क्षेत्रफल सूत्र होची दैर्घ्य गुणन प्रस्थ, दैर्घ्य आमे धरचंती एक्स, प्रस्थ धरचंती वाई, तेणु करी क्षेत्रफल होची एक्स वाई। हेले क्षेत्रफल आमको दे देइची केते ना 108 वर्ग सेंटीमीटर, ताहले एक्स वाईटा होची आमर केते ना 108 वर्ग सेमी।
ଏବଂ ଆମକୁ ଦେଇଦେଇଛି ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର। ତାହେଲେ ଦୈର୍ଘ୍ୟ ହେଉଛି ଆମର ଏକ୍ସ, ପ୍ରସ୍ଥ ୱାଇ, ତାହେଲେ ଅନ୍ତର ମାନେ ହେଉଛି ଏକ୍ସ ମାଇନସ୍ ୱାଇ। ଏକ୍ସ ମାଇନସ୍ ୱାଇ ଦେଇଦେଇଛି ଆମର ତିନି। ତାହେଲେ ଆମେ ପ୍ରଥମେ ବାହାର କରିବା ଏକ୍ସ ପ୍ଲସ୍ ୱାଇ କେତେ। ଏକ୍ସ ପ୍ଲସ୍ ୱାଇ, ଏକ୍ସ ପ୍ଲସ୍ ୱାଇର ଫର୍ମୁଲା ହେଉଛି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର୍ ପ୍ଲସ୍ ଫୋର୍ ଏକ୍ସ ୱାଇର ରୁଟ୍ ଓଭର। ଏଇଟା ହେଉଛି ଏକ୍ସ ପ୍ଲସ୍ ୱାଇର ଫର୍ମୁଲା। ତାହେଲେ ଏକ୍ସ ମାଇନସ୍ ୱାଇ ହେଉଛି କେତେ, ତିନି। ତିନିର ସ୍କୋୟାର୍ ପ୍ଲସ୍ ଫୋର୍ ଇଣ୍ଟୁ ଏକ୍ସ ୱାଇ ହେଉଛି କେତେ, ଆମର ଶହେ ଆଠ ଆର ରୁଟ୍ ଓଭର। ତାପରେ ଏଇଟାକୁ ଆମେ ସମାଧାନ କଲେ ଆସିବ ଆମର ଥ୍ରୀର ସ୍କୋୟାର୍ ହେଉଛି ନାଇନ୍ ପ୍ଲସ୍ ଫୋର୍ ଇଣ୍ଟୁ ୱାନ୍ ହଣ୍ଡ୍ରେଡ୍ ଏଇଟ୍ ଇଜ୍ ଇକ୍ୱାଲ୍ ଟୁ ଆମର ଫୋର୍ ଥାର୍ଟି ଟୁ ଆର ରୁଟ୍ ଓଭର। ରୁଟ୍ ଓଭର ଆସିଗଲେ ଏଇଟାକୁ ଏବେ ଆମେ ମିଶାଇଦେବା, ଆକୁ ମିଶାଇଦେଲେ ଆସିବ ଫୋର୍ ଫୋର୍ଟି ୱାନ୍ର ରୁଟ୍ ଓଭର। ଫୋର୍ ଫୋର୍ଟି ୱାନ୍ର ରୁଟ୍ ଓଭର ଆମର ହେଇଯିବ ଟ୍ୱେଣ୍ଟି ୱାନ୍। ଏହିଭଳି ଭାବରେ ଆମେ ଏଇଟାର ଏକ୍ସ ପ୍ଲସ୍ ୱାଇ ବାହାର କରିବା। ଏକ୍ସ ପ୍ଲସ୍ ୱାଇ ବାହାର କଲା ପରେ ମଧ୍ୟ ଆମର ଗଣିତ ଶେଷ ହେଇନି ପିଲାମାନେ, ଆମେ ଚାଲ ଆଗକୁ କ'ଣ ହେଉଛି ମୁଁ ତୁମକୁ ବତେଇ ଦେଉଛି। ତାହେଲେ ଆମର ବାହାରିଗଲା ଏକ୍ସ ପ୍ଲସ୍ ୱାଇ ଇଜ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି ୱାନ୍, ଏକ୍ସ ମାଇନସ୍ ୱାଇ ଇଜ୍ ଇକ୍ୱାଲ୍ ଟୁ ଆମର ଦେଇଛି କେତେ ନା ଥ୍ରୀ। ଏକ୍ସ ପ୍ଲସ୍ ୱାଇ ଆମର ବାହାରିଗଲା ଆମର ଟ୍ୱେଣ୍ଟି ୱାନ୍, ଏକ୍ସ ମାଇନସ୍ ୱାଇ ଏଇଠି ଦେଖ ଆମେ ବାହାର କରିଦେଇଛି ବହିରେ ଥ୍ରୀ। ଆକୁ ଆମେ ସମାଧାନ କରିବା, ସମାଧାନ କରିକିନା ଏକ୍ସର ମୂଲ୍ୟ ଆମେ ବାହାର କରିବା। ହେଲେ ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ତାହେଲେ ଏଠି ଦେଖ ଏକ୍ସ ଏକ୍ସ କଟିଗଲା, ହେଲେ ରହିଗଲା କେତେ ନା ଟୁ ୱାଇ। ଟୁ ୱାଇ ଇଜ୍ ଇକ୍ୱାଲ୍ ଟୁ ଏକୋଇଶରୁ ତିନି ଗଲେ କେତେ ଅଠର, ତାହେଲେ ଟୁ ୱାଇ ଇଜ୍ ଇକ୍ୱାଲ୍ ଟୁ ଏଇଟିନ୍। ୱାଇ ଇଜ୍ ଇକ୍ୱାଲ୍ ଟୁ ଏଇଟିନ୍ ବାଇ ଟୁ ଇଜ୍ ଇକ୍ୱାଲ୍ ଟୁ କଟିଗଲେ ଆମର ନାଇନ୍। ହେଲେ ଏଇଟା ୱାଇ ବାହାରିଲା ମାନେ ପ୍ରସ୍ତଟା ବାହାରିଲା। ଦୈର୍ଘ୍ୟ ଆମେ ବାହାର କରିବା ଏକ୍ସ ପ୍ଲସ୍ ୱାଇ ଇଜ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି ୱାନ୍, ଏକ୍ସ ପ୍ଲସ୍ ନାଇନ୍ ଇଜ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି ୱାନ୍, ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି ୱାନ୍ ମାଇନସ୍ ନାଇନ୍, ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଟୁଏଲ୍ଭ। ତାହେଲେ ଦୈର୍ଘ୍ୟ ଆମର ବାହାରିଗଲା ବାର ସେଣ୍ଟିମିଟର। ଏହିଭଳି ଭାବରେ ଆମେ ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିପାରିବା ଏବଂ ଆର ଉତ୍ତର ଏହିଭଳି ଭାବରେ ବାହାରିବ। ମୁଁ ଭାବୁଛି ପିଲାମାନେ ଏ ଗଣିତଟି ଆଉ ତୁମକୁ କଷ୍ଟ ହେବ ନାହିଁ, ଏ ଗଣିତକୁ ବାରମ୍ବାର ଖାତାରେ କର। ଯଦି ନ ହେଉଛି ତାହେଲେ ମୋ କମେଣ୍ଟ ବକ୍ସରେ ଲେଖି ଜଣାଅ। କିନ୍ତୁ ଦେଖିବା ଆମର ତିନି ନମ୍ବର ପ୍ରଶ୍ନର ଉତ୍ତର। ପିଲାମାନେ ଆମେ ଆସି ପହଞ୍ଚି ଯାଇଛେ ଆମର ତିନି ନମ୍ବର ପ୍ରଶ୍ନ ଉପରେ। ପ୍ରଶ୍ନଟି ଦେଇଛି ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ପଚାଶ ମିଟର ଓ ପଇଁଚାଳିଶ ମିଟର, ଏହାର ଭିତର ଦ୍ୱାରକୁ ପାଞ୍ଚ ମିଟର ଓସାରର ରାସ୍ତାରେ ଘାସ ଲଗାଇବାକୁ ତାକୁ ବର୍ଗ ମିଟରକୁ ଦୁଇ ଟଙ୍କା ଖର୍ଚ୍ଚ ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ। ପିଲାମାନେ ଏଇଟା ହେଉଛି ଗୋଟିଏ ପରିମିତିର ଗଣିତ, ଚାଲ ଏଗୁଡ଼ିକ କେମିତି ସମାଧାନ ହେଉଛି ମୁଁ ତୁମକୁ ଚିତ୍ର କରି ଦେଖାଇଦେବି। ପିଲାମାନେ ଏଇ ଆୟତ ଚିତ୍ର ତୁମେମାନେ ଦେଖୁଛ, ଏଇଟା ମୁଁ ପ୍ରଶ୍ନ ହିସାବରେ ଗୋଟେ ଚିତ୍ର ଅଙ୍କନ କରିଛି। ଏହାର ଦୈର୍ଘ୍ୟ ଦେଇଛି ପଚାଶ ମିଟର, ପ୍ରସ୍ଥ ଦେଇଛି ଫୋର୍ଟି ଫାଇଭ୍ ମିଟର। ତାହେଲେ ଦୈର୍ଘ୍ୟ ଦେଇଛି ପଚାଶ ମିଟର, ପ୍ରସ୍ଥ ଦେଇଛି ଫୋର୍ଟି ଫାଇଭ୍ ମିଟର। ଆମର ଏ ଦୈର୍ଘ୍ୟଟା ହେବ କେତେ ମିଟର ନା ପଚାଶ ମିଟର, ଏଇଟା ହେବ କେତେ ନା ଫୋର୍ଟି ଫାଇଭ୍ ମିଟର। ତାପରେ କହିଛି ତା'ର ଭିତର ଧାରକୁ ପାଞ୍ଚ ମିଟର ଚଉଡ଼ାର ରାସ୍ତା ତିଆରି କଲା। ଭିତର ଧାର ମାନେ କେତେ ନା ଏମିତିଆ ତା ଭିତର ପଟକୁ ଗୋଟେ ରାସ୍ତା ତିଆରି ହେଇଛି, ଏଇଟା ହେଉଛି ଗୋଟେ ରାସ୍ତା ତିଆରି ହେଇଛି ଏମିତିଆ। ହେଲେ ପିଲାମାନେ ଏଇଟା ହେଇଗଲା ରାସ୍ତାଟା। ଆମେ ଯେମିତି ପାର୍କରେ ବୁଲିଲା ବେଳକୁ ଏମିତି ରାସ୍ତା କଡ଼ରେ ଆମେ ଉପରେ ଆମେ ବୁଲିଥାଉ, ଏମିତିଆ ଗୋଟେ ରାସ୍ତା ତିଆରି ହେଲା। ହେଲେ ରାସ୍ତା ତିଆରି ହେଇଗଲେ ଇଏ ଦୈର୍ଘ୍ୟ ମଧ୍ୟ ଆମର ଛୋଟ ହେଇଗଲା, ଏପଟେ ପାଞ୍ଚ ମିଟର କମିଗଲା, ଏପଟେ ମଧ୍ୟ ପାଞ୍ଚ ମିଟର କମିଗଲା। ଟୋଟାଲ୍ ଆମର ପାଞ୍ଚ ମିଶାଣ ପାଞ୍ଚ ଦଶ କମିଗଲା। ହେଲେ ଏଉଠୁ ଏପର୍ଯ୍ୟନ୍ତର ଦୈର୍ଘ୍ୟ କେତେ ନା ପଚାଶରୁ ଦଶ ଗଲେ କେତେ ନା ଚାଳିଶ ମିଟର। ଏଇଟାକୁ ଆମେ ନାଁ ଦେଇଦେବା ଇ ଏଫ୍ ଜି ଏଚ୍। ତାହେଲେ ପ୍ରସ୍ଥ ମଧ୍ୟ ଆମର ଏପଟେ ପାଞ୍ଚ କମିଯିବ, ଏପଟେ ମଧ୍ୟ ପାଞ୍ଚ କମିଯିବ। ପଇଁଚାଳିଶରୁ ଦଶ ଗଲେ ପାଞ୍ଚ ମିଶାଣ ପାଞ୍ଚ ଦଶ କମିଗଲା। ହେଲେ ପ୍ରସ୍ଥଟା ହେଇଯିବ କେତେ ନା ପଇଁତିରିଶ, ତାହେଲେ ଏଇଟା ହେଇଯିବ ପଇଁତିରିଶ, ଏଇଟା ହେଇଯିବ ଚାଳିଶ।
ତାପରେ ଏବେ ଆମେ କ'ଣ କରିବା ନା ଏଇଟା ହେଉଛି ଗୋଟେ ବଡ଼ ଆୟତ ଚିତ୍ର, ଏ ବି ସି ଡି ହେଉଛି ଗୋଟେ ବଡ଼ ଆୟତ ଚିତ୍ର, ବଡ଼ ଆୟତ ଚିତ୍ର ଭିତରେ ଇ ଏଫ୍ ଜି ଏଚ୍ ଗୋଟେ ଛୋଟ ଆୟତ ଚିତ୍ର ଅଛି, ତାହେଲେ ବଡ଼ ଆୟତ ଚିତ୍ର ଏ ବି ସି ଡି ଆୟତ ଚିତ୍ରର କ୍ଷେତ୍ରଫଳ, ପ୍ରଥମେ ଲେଖିବା ଦୈର୍ଘ୍ୟ ସମାନ 50 ମିଟର, ତାହେଲେ ଏ ବି ସି ଡି ଆୟତ ଚିତ୍ରର ପ୍ରସ୍ତ ଆମର କେତେ ନା 45 ମିଟର, ତାହେଲେ ଏ ବି ସି ଡି ଆୟତ ଚିତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ତ, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ତ ଯଦି ହେଲା, ଦୈର୍ଘ୍ୟ ଦେଇଛି 50, ପ୍ରସ୍ତ ଦେଇଛି 45, 50 ଗୁଣନ 45, ତାହେଲେ ଆକୁ ଗୁଣନ କଲେ ଆସିବ ଆମର 2250 ବର୍ଗ ମିଟର, ବର୍ଗ ମିଟର। ତାପରେ ଆମର କ'ଣ କରିବା ନା ତା ଭିତରେ ଦେଖ ପିଲେମାନେ ଇ ଏଫ୍ ଜି ଏଚ୍ ଗୋଟେ ଆୟତ ଚିତ୍ର ଅଛି, ଏବେ ଇ ଏଫ୍ ଜି ଏଚ୍ ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ଇ ଏଫ୍ ଜି ଏଚ୍ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି କେତେ ପିଲାମାନେ, ଦୈର୍ଘ୍ୟ ଦେଖ ଇ ଏଫ୍ ଜି ଏଚ୍ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି କେତେ ନା 40 ମିଟର, ଲେଖିବା ଆମେ 40 ମିଟର। ତାପରେ ଲେଖିବା ଇ ଏଫ୍ ଜି ଏଚ୍ ଆୟତ ଚିତ୍ରର ପ୍ରସ୍ତ, ପ୍ରସ୍ତ ଏଇଠି କେତେ ନା 35 ମିଟର, ଲେଖିବା ଆମେ 35 ମିଟର। ତାହେଲେ ଲେଖିବା ଇ ଏଫ୍ ଜି ଏଚ୍ ଆୟତ ଚିତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳ ସମାନ 40 ଗୁଣନ 35, 40ରେ ଆମେ 35 ଗୁଣିଲେ ଆମର କେତେ ଆସିବ 1400 ବର୍ଗ ମିଟର। ତାହେଲେ ଆମର ବଡ଼ ଆୟତ ଚିତ୍ରର କ୍ଷେତ୍ରଫଳ ବାହାରିଲା ଆମର 2250 ବର୍ଗ ମିଟର, ତା ଭିତରେ ଯେଉଁ ଛୋଟ ଆୟତ ଚିତ୍ର ଦେଇଛି ଏହାର କ୍ଷେତ୍ରଫଳ ବାହାରିଲା ଆମର 1400 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମେ ବଡ଼ ଆୟତ ଚିତ୍ରର କ୍ଷେତ୍ରଫଳରୁ ଯଦି ଆମେ ଏଇ ଛୋଟିଆ ଆୟତ ଚିତ୍ରଟାକୁ ଫେଡ଼ାଣ କରିଦେବା, ଏଟାକୁ ଯଦି ଆମେ ଫେଡ଼ାଣ କରିଦେବା, ତାହେଲେ ଆମର ରାସ୍ତାଟା କେତେ ମିଟର ବାହାରି ପଡ଼ିବ, ତାହେଲେ ଆମେ କ'ଣ କରିବା ନା ବଡ଼ ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ ଇ ଏଫ୍ ସରି ଏ ବି ସି ଡିର କ୍ଷେତ୍ରଫଳ ମାଇନସ୍ ଇ ଏଫ୍ ଜି ଏଚ୍ର କ୍ଷେତ୍ରଫଳ, ସେ ସମାନ ଏ ବି ସି ଡିର କ୍ଷେତ୍ରଫଳ ଏଇଠି କେତେ ଦେଇଛି ପିଲାମାନେ 2250, 2250 ବର୍ଗ ମିଟର ମାଇନସ୍ ଏ ବି ସି ଇ ଏଫ୍ ଜି ଏଚ୍ର କ୍ଷେତ୍ରଫଳ କେତେ ହେଇଛି ନା 1400, ମାଇନସ୍ 1400 ବର୍ଗ ମିଟର। ଏଇଟାକୁ ଫେଡ଼ାଣ କରିଦେଲେ ଆମର କେତେ ଆସୁଛି ପିଲାମାନେ, ଫେଡ଼ାଣ କର, ଶୂନରୁ ଶୂନ ଗଲେ ଆସିବ ଶୂନ, ତାପରେ 5ରୁ ଶୂନ ଗଲେ ରହିବ 5, ତାପରେ ଏଇଟା 2ରୁ 4 ଯାଇପାରିବ ନାହିଁ, ଆଣିଲା 1-10 ହେଲା 12, 12ରୁ 4 ଗଲେ ଆସିବ 8, ତାପରେ ଏପଟେ ଦେଖ ପିଲାମାନେ ଏପଟେ ରହିଛି 1, 1ରୁ 1 ଗଲେ ହେଇଯିବ 0, 850 ବର୍ଗ ମିଟର। ତାହେଲେ ଆମର ରାସ୍ତାର କ୍ଷେତ୍ରଫଳ ବାହାରିଗଲା 850 ବର୍ଗ ମିଟର। ତାହେଲେ ଆମକୁ ପ୍ରଶ୍ନ କ'ଣ କହିଛି ଆଉ ଥରେ ଦେଖିବା, ପ୍ରଶ୍ନଟି କହିଛି
ଘାସ ରାସ୍ତାରେ ଘାସ ଲଗାଇବାକୁ ମିଟର ପ୍ରତି 2 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଏକ ବର୍ଗ ମିଟର ରାସ୍ତାରେ ଘାସ ଲଗାଇବାକୁ ଖର୍ଚ୍ଚ ହେଉଛି 2 ଟଙ୍କା, ତାହେଲେ ଆମର କେତେ ବର୍ଗ ମିଟରର ରାସ୍ତା ଅଛି? ତାହେଲେ ରାସ୍ତାର କ୍ଷେତ୍ରଫଳ ଆମର ଦେଖ ପିଲାମାନେ ବାହାରି ପଡ଼ିଛି 850 ବର୍ଗ ମିଟର। ତାହେଲେ ଏକ ବର୍ଗ ମିଟରକୁ ଖର୍ଚ୍ଚ ସମାନ 2 ଟଙ୍କା, 850 ବର୍ଗ ମିଟରକୁ ଖର୍ଚ୍ଚ ହେବ ସମାନ 850 × 2, 2 × 0 = 5, 5 × 2 = 10, 0 = 1, 8 × 2 = 16, 1 = 1700 ଟଙ୍କା। ତାହେଲେ ପିଲାମାନେ ଆମକୁ ପ୍ରଶ୍ନ ପଚାରିଥିଲା କ'ଣ? ପ୍ରଶ୍ନ ପଚାରିଛି ଆମକୁ ଘାସ ଲଗାଇବାକୁ ତାକୁ 1 ବର୍ଗମିଟରକୁ 2 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆମକୁ ପଚାରିଛି ଟୋଟାଲ କେତେ ଟଙ୍କା ରାସ୍ତାରେ ଘାସ ବିଛେଇବାକୁ ତାକୁ ଖର୍ଚ୍ଚ ହେବ। ଆମର ଏଠି ଉତ୍ତର ବାହାରି ଯାଇଛି ପିଲାମାନେ, ଉତ୍ତର ବାହାରି ଯାଇଛି 1700 ଟଙ୍କା। ଏଇଭଳି ଭାବରେ ଆମର ଏଇ ଗଣିତ ଧାରା ଗଣିତଟିକୁ ଆମେ ସମାଧାନ କରିପାରିଲେ। ହଉ ସାଙ୍ଗମାନେ, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ହିନ୍ଦ୍ ଜୟ ଭାରତ।